ଆଲେ ତ କିସ କହିବି ତୁମର ମାନଙ୍କୁ ଯେ ତୁମେ ସବୁ ହେଲା ଏଇନା ବର୍ଷା ପାଗରେ ଇଆଡେ ଦେଖ ଆମେ ଆସିଥିଲେ ଭଡ଼ା ଗଡ଼ିଆ ବର୍ଷା ଯେ ରାଣ୍ଡାମ ଛେଚୁଛି ଏଠି ବସିକି ଆମେ କିସ କରବାର ଲାଗି ଯେତେବେଳେ ବର୍ଷାରେ ଉଦା ହେଲେ ଦେଖିଲା ବେଳେ ଏଠି ମଉସା କିସ କରୁଥିଲା ନା ବସିକି କୁଲା ବନଉଥିଲା। ଆଉ ଏଇଟା ମୋର ଗାଡ଼ିଟା ଦେଖ କେମିତି ପୁରା ଯେମିତି ସେଇ ମାନେ ଇଏ ରକମ ଗୋରୁ ଗୁଠରୁ ଯେମିତି ବାହାରିକି ଅଲଗା ହେଇଯାଇଛି ମୋର ଗାଡ଼ିଟା ସେଠି ଛିଡ଼ା ହେଇଛି। ଆଉ ଏଠି ନାନୁ ସାର୍ ବସିଛନ୍ ମୋର ସାଙ୍ଗରେ ଆସିଥିଲେ ମାନେ ବୁଲେଇତେ ଆଣିଥିଲି ତ କିସ କରିବି ସେଇଥି ନାଗି ବସିଛି ଏଇଠି। ଆଉ ବର୍ଷା ହଉଛି ଯେତେବେଳେ ମଉସା ଆମର ଏଠି କୁଲା ଗୋଟେ ବନଉଛନ୍। ମଉସା ତୁମର କୁଲା କା ନାମ କି ଗୋ? ମାହାଲି କୁଲା ନାଇଁ ଆମର ଏଇ କୁଲା କା ଯେ ଆମର ମାହାତରେ ତ ମାହାଲି କୁଲା କୁହନ ଆହୁରି ମଉସା କହୁଛନ୍ତି ଯେ ପୂଜା କରନ୍। ଆମର ତ ଏଇନା କାଳୀ ପୂଜା ପହଞ୍ଚି ଗଲା ତ ପୂଜା ତ ନିହାତି କରତେ ହବ। ତ ଭାବୁଛି ଆଜି ଗୋଟେ କୁଲା ଗୋଟେ ଏଇଠୁ ନେଇଯିବି। ମଉସା କୁଲା କେତେ ଟଙ୍କା ଗୋ? 100 ଟଙ୍କା। ଏ ବହୁତ କହୁଛ 100 ଟଙ୍କା ଟିକେ ରେଟ୍ କମ କର। କେତେ ଗୋଟେ କୁହ ତୁମର ନାଇଁ ମୋର ନାଇଁ କେତେ ଗୋଟେ ଦେବି ଗୋଟେ କୁହ। କେତେ ଟଙ୍କା ଦେବି କୁହ ମଉସା? ତାର ଦାମ ହଉଛି 100 ଟଙ୍କା। ତ ମଉସା ଦେଖ କେତେ ପରିଶ୍ରମ କରୁଛନ୍ ଏଇଠି ହେଁ ଏଠି ପୁରା ଜୋରସୋର ନାଗି ପଡିକି ପୁରା ଗୁଡରେ ହାତରେ ଜାକି ଜୁତା ତାର ମାଡି ମୁଡା ତାର ଏଠି କରୁଛନ୍ ହେଲା। ହେଲେ ମୁଁ ବାର୍ଗେନିଂ କରତେ କହିଲି ବେଳେ ସେ ମନା କରିଦଉଛନ୍ ହେଲା। ହଉ ମତେ ସିନା ମନା କରିଦଉଛନ୍ ସେ ଆଜି କେଠିକାର ହାଟ ନବ ଗୋ? ଆମର ଖୁଣ୍ଟା ହାଟ ମଉସା ଖୁଣ୍ଟା ହାଟ ନେଇକି ଯିବେ। ତ ଯେତେବେଳେ ଖୁଣ୍ଟା ହାଟକୁ ପହଞ୍ଚି ଯିବେ ଦେଖିବ ଯେତେବେଳେ ଆମର ଭଳିଆ ଟିକେ ଚାକିରିଆ ନୁକକା ଟିକେ ବଡଘରିଆ ନୁକକା ଆସିଯିବେ ହାଟ ପାଖକୁ ସେମାନେ କିସ କରିବେ ନା ସେତେବେଳେ ଆସିକି ଡାଇରେକ୍ଟ କହିବେ କେତେ ଟଙ୍କା ନା ଯେତେବେଳେ ମଉସା ଯେତେବେଳେ କହିବେ ଯେ 100 ଟଙ୍କା କି 120 ଟଙ୍କା କହିଦେବେ ଯେମିତି ତାଙ୍କ କିଏ ମାନେ ପିଚା ଆଡେ ତାଙ୍କୁ ଯେମିତି କିଏ ଲଙ୍କା ଦଳି ଦେଲା ଭଳିଆ ରାଗ ନାଗି ମାନେ ଦାମ ଟା ଶୁଣିକି ପୁରା ନାଗିଯିବ। ସେ କହିବ ଆଉ କମଉନ ତୁମେ ଏତେ ଦାମ କରୁଛନ୍ ସେତେ ଦାମ କରୁଛନ୍। ହେଲେ ସେମାନେ ଏତେ କେତେ କଷ୍ଟରେ କରୁଛନ୍ ଏଇଠି ବସିକି ଗୁଡରେ ଜାକି ଜୁକା ଏଇଠି ମାଉସୀ ବସିକି ଦେଖ ସେଇ ଅନ୍ଧାରରେ ସେ ଖୁଞ୍ଚି ଚଳଉଛନ୍। ହେଲେ କିସ କରୁଛନ୍ ନା ହେଲେ ବି ତାଙ୍କୁ ଗାଳି ଗୁଳା ଦେଇକି ଯଦି ଟିକେ ଦରଦାମ ଅଧିକା ନେଇଯିବେ ହେଲେ ବି ଲୋକମାନେ କିସ କରନ୍ ନା ପୁଣି ଆହୁରି ତାଙ୍କର ସହିତ ଯୁକ୍ତି ତର୍କ ନାଗିକି ଇଏ କରିଦିଅନ୍। ହେଲେ ସେ ଯେ କେତେ କଷ୍ଟ କରି ମାଡି ମୁଡା କି ଗୋଟେ କୁଲା ବନେଇତେ ମଉସା କେତେ ଦିନ ଲାଗେ ଗୋ ତୁମକୁ? 2 ଦିନ ଲାଗିଯାଏ। ତାହେଲେ ଦେଖ ଯଦି ଗୋଟେ କୁଲା ବନେଇତେ ମଉସାକୁ 2 ଦିନ ଲାଗି ଯାଉଛି ଆଉ ଏଇଟାର ଦାମ ହଉଛି 100 ଟଙ୍କା ତାହେଲେ ମାନେ ତାର ପଡତା ବି ଗୋଟେ ଦିନର 50 ଟଙ୍କା ପଡୁନି ମଜୁରୀ। କିନ୍ତୁ ତୁମେ ମାନେ ଚାକିରି କରିକି ଦିନଟାରେ 1000 ଟଙ୍କା ଲେଖା ଇନକମ କଲେ ବି ତାଙ୍କୁ 100 ଟଙ୍କା ଦେଇତେ ତୁମକୁ ମାନେ ତୁମର ଜିଭ ଇଏ ହେଇଯାଉଛି। ତ ସେଇଥିରେ ତ ମାହାଲି କୁଲା କୁହାଯାଏ। ମାହାଲି କୁଲା ଆଉ ଡୁମୋ କୁଲା ଅଛି 2 ପ୍ରକାର କୁଲା। ତ ପୂଜା ବିଭିନ୍ନ ପ୍ରକାର ପୂଜାରେ ବିଭିନ୍ନ ପ୍ରକାର କୁଲା ଲାଗେ। ତ ଏଇଟା ହଉଛି ଆମର ମାହାଲି କୁଲା। ଏଟା ବି ଆମର ଏଇନା ଏପଟ ଗୋଟେ ଦେଖିବା କେତେଟା ପାଖାପାଖି ବର୍ତ୍ତମାନ ସେ 4ଟା ଆହୁରି ଅଛି ଯୋଉଟା ସେ ବାନ୍ଧି ନାହାନ୍ତି। ବର୍ତ୍ତମାନ ଏଟା ବନ୍ଧା ହବ କାରଣ ଏଟା ଦେଖିପାରୁଥିବେ କେମିତି ହେଇଛି ବର୍ତ୍ତମାନ ଏଟା ହେଇନି କମ୍ପ୍ଲିଟ ହେଇନି କେବଳ ଖାଲି ମଉସା ତାକୁ ଘେରେଇଛନ୍ତି କିନ୍ତୁ ତାକୁ ବର୍ତ୍ତମାନ ବାଉଁଶ ଦେଇକି ଟିକେ ଟାଇଟ୍ କରିକି ବାନ୍ଧିବେ। ମଉସା ଏଇ ଯୋଉ ଏଇ କୁଲା ତୁମେ ବନଉଛ କେତେ ଦିନ ପାଖାପାଖି ଲାଗିଯାଏ କରିବା ପାଇଁ? 2 ଦିନ ଲାଗିଲା। 2 ଦିନ ଲାଗିଲା ନାଇଁ ମାନେ ଗୋଟେ କୁଲା କରିବା ପାଇଁ 2 ଦିନ ଲାଗିଲା। ଗୋଟେ କୁଲା ଦିନଟି ହବ ଯେ ମାନେ କଣ ହଉଛି ନା ନ ଶୁଖିଲେ ସେଟା ଭିଜିବନି ନାଇଁ ତାହେଲେ ମାନେ ଆଗୁଆ ତାକୁ ଶୁଖଉଛ ତାପରେ ତାକୁ କରୁଛ ନାଇଁ? ଶୁଖି ଯୋଉଟା ଆମେ ତାମାନେ ତିଆରି କରୁଛୁ ସେଇଟା ତାମାନେ ଯେ ରକମ ତିଆରି ହବ ସେଇ ରକମ ରହିବ। ଅଶୁଖୁଆଟା ମାନେ ବନେଇଲେ ସେଇଟା ପଛରେ ଫାରକା ହବ। ଓହୋ ଫାଙ୍କା ଫାଙ୍କା ମଝିରେ ଟିକେ ରହିଯିବ ନାଇଁ? ତ এইটা যে করিছ তো এটা না যেতবে আমি নেইকি বাজার কেটি বিকো কেটি তুমি হাটরে হাটরে মানে হাটকু হাট নিও না এমতি খালি হাট তারপরে এই যে বৈজ্ঞানিক ভাবে নৌচাতে সেটা ব্যাপারিয়াগা ব্যাপারিয়াগা নাই এই যে গাঁ গাঁ বুলি কি যে যাম তুমি যাও না যাওনি? না যাই যে মতিকে বর্তমানে আগ্রা যাউছিল নাই? তো এইটা গুটে যে বনাইছো এটা কেতে টঙ্কা লেখাই না বিক্রি করব যদি এটা না হাটকু নেইকি যাব 100 টঙ্কা 100 টঙ্কা নাই? তো দেখি পারছো সাঙ্গ মানে এই কুলার দাম হচ্ছে 100 টঙ্কা কিন্তু আমার পূজা পর্বণীরে সবুলে লাগুছি কিন্তু আমি কোন করুছু না যেতবে আসুছু দেখন্তু কেতে 2 দিন পরিশ্রম কলা পরে সে গুটে কুলা বনাই পারুছন্তি মানে কেতে কঠিন পরিশ্রম করছন্তি গুটে গুটে ধাড়ি কু সে বাঁধুছন্তি দেখুথিবে। তো এটি দেখন্তু গুটে গুটে ধাড়ি কু সে বাঁধিকি পুনি ডিজাইন করছন্তি কেতে সুন্দর ভাবে পুনি এইটাକୁ ସେ 100 ଟଙ୍କାରେ ବିକ୍ରି କରୁଛନ୍ତି କିନ୍ତୁ ଆମେ କ'ଣ କରୁଛୁ ନା ବେଳେବେଳେ ଏଇ ମଉସାମାନଙ୍କ ପାଖରୁ ବାର୍ଗେନିଂ କରିଦେଉଛୁ ଯେ ନାଇଁ ଯେ ଦିଅ 50 ଟଙ୍କା 70 ଟଙ୍କାରେ ଦିଅ ନହେଲେ ହେବନି ନେବାନି ଏଇଭଳିଆ। କିନ୍ତୁ ଆମେ ଯେତେବେଳେ ସପିଂ ମଲ୍କୁ ଯାଉଛୁ ବଡ଼ ବଡ଼ ଦୋକାନମାନଙ୍କୁ ଯାଉଛୁ ସେଇଠି ଯେତେ ଦାମ କଲେ ବି ସେଇ ନେଇ ଆସୁ। ଆଉ ଦେଖୁଥିବେ ବର୍ତ୍ତମାନ ପ୍ଲାଷ୍ଟିକ କୁଲା ଆସିଲାଣି ସେ ପ୍ଲାଷ୍ଟିକ କୁଲା 150 ଟଙ୍କା ଲୋକ ପ୍ଲାଷ୍ଟିକ କୁଲା ସେ 150 ଟଙ୍କା ଦେଇକି କିଣିକି ଘରକୁ ନେଉଛନ୍ତି କିନ୍ତୁ ଏଇ ଯେଉଁ ମଉସାଙ୍କର ହାତ ତିଆରି ମାନେ ତାଙ୍କ ଭଲ ପାଇବା ଏଇଠି ବାଣ୍ଟୁଛନ୍ତି
এই কুলাগার দাম হলা বেলକୁ 100 ଟଙ୍କା କେହି ବି ନଉନା। ନା ସେଇଟା ଲାଗେନି ପ୍ଲାଷ୍ଟିକ କୁଲା କୁଲା ମାନେ ପୂଜାରେ ଲାଗେନି ଏଇଟା ହେଲା ପୂଜାରେ ଲାଗେ ସାଙ୍ଗମାନେ ଦେଖିପାରୁଥିବେ ଯେ ମଉସା ଏବଂ ତାଙ୍କର କୌଳିକ ବୃତ୍ତିକୁ ସେମାନେ ବଜାଇ ରଖିଛନ୍ତି। ଆଉ ଆମେ କ'ଣ କରୁଛନ୍ତି ନା ଆମେମାନେ ସବୁ ସହରିଆ ହେଇଗଲୁ କହିକି ଆମେ ସବୁ ପ୍ଲାଷ୍ଟିକ ୟୁଜ୍ କରୁଛୁ, ପ୍ଲାଷ୍ଟିକ କୁଲା ବ୍ୟବହାର କରୁଛୁ। ତ ପ୍ଲାଷ୍ଟିକ ଜାଣିଛନ୍ତି ଆମ ପରିବେଶ ପାଇଁ ଆଉ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଖରାପ। ତ ମାଇକ୍ରୋପ୍ଲାଷ୍ଟିକ ଆଜିକାଲି ଦେଖିପାରୁଥିବେ ରକ୍ତରେ ସବୁ ବାହାରିଲାଣି। ସବୁ ଡକ୍ଟର ଏବଂ ସାଇଣ୍ଟିଷ୍ଟ ମାନେ ମଧ୍ୟ ସେମାନେ WHO ବି ଜଣାଇ ଦେଲେଣି ଯେ ପ୍ଲାଷ୍ଟିକ ୟୁଜ୍ ଯେତେ କମ୍ କରିବେ ସେତେ ମାନେ ଭଲ। ତ ମଉସା ମାନେ ଦେଖନ୍ତୁ ପୁରା ହ୍ୟାଣ୍ଡମେଡ୍ ହାତରେ ତିଆରି କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି। ତ ମଉସା ଏଇ କୁଲାକା କି କାମରେ ଆସେ, କିଏ ପୂଜାରେ ଲାଗେ ଟିକେ କହିବ? ପୂଜା ମାନେ ସବୁ ପୂଜା ଶାଳ ପୂଜାଠୁ ମାନେ ଆମ ଘର ପୂଜା, ତାପରେ ସୁଟ ଘର ବେଳେ ପୂଜା, ତାପରେ ମଲା ବେଳେ ବି ଏଇଟା ନିଅନ୍ତି। ତ ଯଦି ଜଣେ ମରି ମାନେ ମଲା ଶବଙ୍କୁ ବି ଯେତେବେଳେ ଆମେ ପୋଡ଼ିବା ପାଇଁ ନେଉଛୁ ସେତେବେଳେ ମଧ୍ୟ ଏଇ କୁଲାର ଆବଶ୍ୟକତା ରହୁଛି। ସେତେବେଳେ ତ ପ୍ଲାଷ୍ଟିକ କୁଲା ନେଇକି ଯାଇପାରିବେନି। ନା ତ ଏଟାରେ ସେଇ ଖଇଗା ନିଅନ୍ତି, ଏଗାରେ ଖଇଗା ନେଇକି ଯେଉଁ ଝିଟନ୍ତି ନାଇଁ? ହଁ ଝିଟନ୍ତି। ହଁ ହଁ। ତ ସାଙ୍ଗମାନେ ଦେଖିପାରୁଥିବେ ତ ମଉସା କେମିତି ବାଃ थोर पर चैनल टी विजिट करेंगे निहाती सब्सक्राइब करेंगे। आउ जदि वीडियो टी भल लगी है लाइक निहाती देवे। आउ कमेंट रे आपनकर मतामत निहाती जनइबे। आउ बार्गेनिंग करवा ठीक ना भूल आपन निहाती लिखिबे। रहउची जय गरम।